ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଡାଏରୀକୁ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ବସ୍ରେ ଗଲାବେଳେ ବାନ୍ତି କାହିଁକି ହୁଏ, ବାନ୍ତିରୁ ମୁକ୍ତି ପାଇବା ପାଇଁ କ'ଣ କରିବେ। ବସ୍ କିମ୍ବା କାର୍ରେ ଯାତ୍ରା କଲାବେଳେ ବାନ୍ତି କରୁଥିବା ଲୋକମାନେ ସାରା ଜୀବନ ଏଥିପାଇଁ କଷ୍ଟ ଭୋଗିଥାନ୍ତି। ସେମାନେ ଏଥିଯୋଗୁଁ କୌଣସି ଦୂର ସ୍ଥାନକୁ ବସ୍ରେ ଯାଇପାରନ୍ତି ନାହିଁ ଏବଂ ସେମାନଙ୍କୁ ନେବାକୁ ଅନେକ ଅନିଚ୍ଛା ମଧ୍ୟ ପ୍ରକାଶ କରନ୍ତି। କେବଳ ଏତିକି ନୁହେଁ, ସେମାନେ ଯିବାବେଳେ ବାନ୍ତି କରିବା ସହ ଯାତ୍ରା ପରେ ମଧ୍ୟ ବହୁ ସମୟ ଅସୁସ୍ଥତା, ମୁଣ୍ଡବିନ୍ଧା, ମାନସିକ ଅସ୍ଥିରତା ଆଦିର ଶିକାର ହୁଅନ୍ତି। ତେବେ ପ୍ରଶ୍ନ ଉଠେ, ଏଭଳି ହୁଏ କାହିଁକି? ସମସ୍ତଙ୍କ କ୍ଷେତ୍ରରେ ଏହା ନ ହୋଇ କେବଳ କିଛି ଲୋକ ଏଭଳି ସମସ୍ୟାର ଶିକାର ହୁଅନ୍ତି କାହିଁକି? ଏବଂ ମୁଖ୍ୟ କଥା ହେଲା, ଏହାକୁ କିପରି ଏଡ଼ାଇ ଦିଆଯାଇପାରିବ? ଯଦିଓ ଏଭଳି ଲକ୍ଷଣ କାହିଁକି ପ୍ରକାଶ ପାଏ ସେ ନେଇ ସମସ୍ତ କାରଣ ଆଜି ବି ଅଜଣା ହୋଇ ରହିଛି, ତଥାପି ଏହାର ଦୁଇଟି ମୁଖ୍ୟ କାରଣ ହେଲା ମୋସନ୍ ସିକନେସ୍ ବା ଗତି ଅସୁସ୍ଥତା ଏବଂ ବସ୍ କିମ୍ବା କାର୍ ଭିତର ଅସ୍ୱାଭାବିକ ଗନ୍ଧ। ମୋସନ୍ ସିକନେସ୍ କାହିଁକି ହୁଏ? ମୋସନ୍ ସିକନେସ୍ ବା ଗତି ଅସୁସ୍ଥତା କାହିଁକି ହୁଏ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଆବଶ୍ୟକ ଯେ ଆମେ ଗତି କରୁଛୁ ବୋଲି ଆମ ମସ୍ତିଷ୍କ ଜାଣେ କିପରି? ଆମ ଆଖି ବନ୍ଦ ଥିଲେ ମଧ୍ୟ ଆମେ କେଉଁଆଡ଼େ ଗତି କଲେ ଜାଣିପାରୁ ବା ଅନୁଭବ କରିପାରୁ। କାରଣ ଆମ ଶରୀର କେଉଁ ସ୍ଥାନରେ ଅଛି ଏବଂ କେଉଁଆଡ଼େ ଗତି କରୁଛି ତାହା ଜାଣିବା ପାଇଁ ଆମ ମସ୍ତିଷ୍କ କେବଳ ଦୃଷ୍ଟିଶକ୍ତି ନୁହେଁ, ବରଂ ଏକାଧିକ ଇନ୍ଦ୍ରିୟ ଓ ଅଙ୍ଗରୁ ସଂକେତ ଗ୍ରହଣ କରି ସେଗୁଡ଼ିକୁ ବିଶ୍ଳେଷଣ କରିଥାଏ। ଏହି ସଂକେତ ଉତ୍ସଗୁଡ଼ିକ ହେଲା ଦୃଷ୍ଟି, ସ୍ପର୍ଶ, ଶବ୍ଦ, ଅସ୍ଥିଖଣ୍ଡଗୁଡ଼ିକର ଅବସ୍ଥା, ଆଭ୍ୟନ୍ତରୀଣ କର୍ଣ୍ଣ ଓ ନିଜର ପ୍ରତ୍ୟାଶା। ଏହିସବୁ ଅଙ୍ଗରୁ ମିଳୁଥିବା ସଂକେତ ବିଶ୍ଳେଷଣ ଗୋଟିଏ ନିର୍ଯାସ ବାହାର କରି ମସ୍ତିଷ୍କ ନିଶ୍ଚିନ୍ତ ହୋଇଯାଏ ଯେ ଶରୀର କେଉଁ ସ୍ଥାନରେ ଅଛି ଏବଂ ସ୍ଥିର ଅଛି ନା ଗତିଶୀଳ ଅଛି। ଏହିସବୁ ଅଙ୍ଗ ମଧ୍ୟରୁ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଦୁଇଟି ଅଙ୍ଗ ହେଲା ଚକ୍ଷୁ ଓ ଆଭ୍ୟନ୍ତରୀଣ କର୍ଣ୍ଣ। ଆମ ଆଖି ବନ୍ଦ ଥିଲେ ମଧ୍ୟ ଆମେ ଗତି କରିବା ସମୟରେ ଆମ ଆଭ୍ୟନ୍ତରୀଣ କର୍ଣ୍ଣରେ ଥିବା ତରଳ ପଦାର୍ଥ ହଲଚଲ ହୋଇଥାଏ। ଏଥିସହ କୌଣିକ ଗତି ଜାଣିବା ପାଇଁ ଆଭ୍ୟନ୍ତରୀଣ କର୍ଣ୍ଣରେ ଥିବା ସେମି ସର୍କୁଲାର କେନାଲ ଏବଂ ରୈଖିକ ଗତି ଜାଣିବା ପାଇଁ ସେଠାରେ ଥିବା ଓଟୋଲିଥ୍ ସାହାଯ୍ୟ କରେ। ଏବେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଆମେ ଯେତେବେଳେ ବସ୍ରେ ଯାତ୍ରା କରୁ ଏବଂ ବାହାରକୁ ଦେଖିନଥାଉ ବା ଦେଖିବାର ସୁଯୋଗ ପାଇନଥାଉ କିମ୍ବା ସିଟ୍ରେ ବସି କିଛି ପଢ଼ାପଢ଼ି କରୁଥାଉ ବା କାହା ସହ କଥା ହେଉଥାଉ, ଆମ ଆଖି କେବଳ ବସ୍ ଭିତରେ ଥିବା ସ୍ଥିର ବସ୍ତୁଗୁଡ଼ିକୁ ଦେଖିଥାଏ। କିନ୍ତୁ ଆଭ୍ୟନ୍ତରୀଣ କର୍ଣ୍ଣରୁ ମସ୍ତିଷ୍କକୁ ସଂକେତ ଯାଏ ଯେ ଆମେ ଗତିଶୀଳ ଅଛୁ। ତେଣୁ ଚକ୍ଷୁ ଓ ଆଭ୍ୟନ୍ତରୀଣ କର୍ଣ୍ଣରୁ ଆସୁଥିବା ଏହି ଦୁଇଟି ଭିନ୍ନ ଭିନ୍ନ ତଥା ପରସ୍ପର ବିରୋଧୀ ସଂକେତକୁ ବିଶ୍ଳେଷଣ କରି ମସ୍ତିଷ୍କ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରେ ନାହିଁ। ଅର୍ଥାତ୍ ଆମ ମସ୍ତିଷ୍କ ଦ୍ୱନ୍ଦ୍ୱରେ ପଡ଼ିଯାଏ ଯେ ପ୍ରକୃତରେ ଚକ୍ଷୁର ସଂକେତ ଅନୁସାରେ ଶରୀର ସ୍ଥିର ଅଛି ନା ଆଭ୍ୟନ୍ତରୀଣ କର୍ଣ୍ଣର ସଂକେତ ଅନୁସାରେ ଶରୀର ଗତିଶୀଳ ଅଛି। ତେଣୁ ଏହି ଦ୍ୱନ୍ଦ୍ୱର ପରିଣାମ ସ୍ୱରୂପ ଆମେ ଅସୁସ୍ଥ ହୋଇଯାଉ ଏବଂ ଆମକୁ ବାନ୍ତି ହୁଏ, ମୁଣ୍ଡ ବୁଲାଏ। କେବଳ ବସ୍ ନୁହେଁ, କାର୍, ଜଳଜାହାଜ ଓ ବିମାନ ଆଦିରେ ଯାତ୍ରା କରୁଥିବା କେତେକ ଯାତ୍ରୀ ମଧ୍ୟ ମୋସନ୍ ସିକନେସ୍ର ଶିକାର ହୁଅନ୍ତି। କେବଳ ଏହି ସଂକେତ ଅସାମଞ୍ଜସ୍ୟତା ଯୋଗୁଁ ନୁହେଁ, ଅନେକଙ୍କୁ ବସ୍ କିମ୍ବା କାର୍ ଭିତର ଏକ ଭିନ୍ନ ପ୍ରକାର ଗନ୍ଧ ମଧ୍ୟ ବ୍ୟତିବ୍ୟସ୍ତ କରିପକାଏ ଏବଂ ସେମାନେ ଅସ୍ୱସ୍ତି ବୋଧ କରନ୍ତି। ତେବେ ସମସ୍ତଙ୍କ କ୍ଷେତ୍ରରେ ମୋସନ୍ ସିକନେସ୍ ଦେଖାଯାଏ ନାହିଁ। ଏହାର ସଠିକ୍ କାରଣ ଜଣାନଥିଲେ ମଧ୍ୟ ଅନେକଙ୍କ ଇନ୍ଦ୍ରିୟ ପ୍ରତି ସମ୍ବେଦନଶୀଳତାରେ ତାରତମ୍ୟ ଏବଂ ସ୍ଥିତିକୁ ସହଜ ଭାବେ ଗ୍ରହଣ କରିବା ଶକ୍ତିରେ ତାରତମ୍ୟ ଥିବାରୁ ଏଭଳି ହେଉଥିବାର ଅନୁମାନ କରାଯାଉଛି। ମୋସନ୍ ସିକନେସ୍କୁ ଏଡ଼ାଇବେ କିପରି? ବସ୍ କିମ୍ବା କାର୍ ଚାଲୁଥିଲା ବେଳେ ଝରକା ବାହାରକୁ ଏବଂ ବିଶେଷ କରି ଦିଗ୍ବଳୟ ଆଡ଼କୁ ଦେଖନ୍ତୁ ଏବଂ ଗାଡ଼ି ଚାଲୁଥିବା ଦିଗରେ ଦେଖନ୍ତୁ। ରାତିରେ ଅନ୍ଧାର ହୋଇଥିଲେ ଆଖି ବନ୍ଦ ରଖନ୍ତୁ ଅଥବା ଶୋଇପଡ଼ନ୍ତୁ। ବସ୍ ଯାତ୍ରା ବେଳେ ଆଗମୁହାଁ ହୋଇ ବସନ୍ତୁ, ପଛ ଆଡ଼କୁ ମୁହଁ କରି ବସନ୍ତୁ ନାହିଁ। କାର୍ ଯାତ୍ରା ବେଳେ ସର୍ବଦା ଆଗ ସିଟ୍ରେ ବସିବାକୁ ଚେଷ୍ଟା କରନ୍ତୁ। ବସ୍ ଯାତ୍ରା ବେଳେ ଚକ ଉପରେ ଥିବା ସିଟ୍ରେ ବସନ୍ତୁ ନାହିଁ। ଚୁଇଙ୍ଗମ୍ କିମ୍ବା ଅଦା ଖଣ୍ଡକୁ ପାଟିରେ ରଖି ଚୋବାନ୍ତୁ। ଗାଡ଼ିର ଦୁର୍ଗନ୍ଧ ଆପଣଙ୍କୁ ସମସ୍ୟା କରୁଥିଲେ ଝରକା ପଟେ ବାହାରର ଖୋଲା ଥଣ୍ଡା ପବନରେ ନିଶ୍ୱାସ ନିଅନ୍ତୁ। ଲେମ୍ବୁ ଶୁଙ୍ଘିଲେ ମଧ୍ୟ ଉପକାର ମିଳିଥାଏ। ଯାତ୍ରା ପୂର୍ବରୁ ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ତେଲ ମସଲାଯୁକ୍ତ କିମ୍ବା ଦୁଗ୍ଧଜାତୀୟ ଖାଦ୍ୟ ପଦାର୍ଥ ନ ଖାଇବାକୁ ଚେଷ୍ଟା କରନ୍ତୁ। ଗାଡ଼ି ଭିତରେ ବହି କିମ୍ବା ଖବରକାଗଜ ଆଦି ପଢ଼ନ୍ତୁ ନାହିଁ। ବାହାରକୁ ଦେଖନ୍ତୁ। ଅନ୍ୟ କେହି ଯାତ୍ରୀ ବାନ୍ତି କରୁଥିଲେ କିମ୍ବା ମୋସନ୍ ସିକନେସ୍ର ଶିକାର ଥିଲେ ତାଙ୍କ ସହ କଥାବାର୍ତ୍ତା କରନ୍ତୁ ନାହିଁ କିମ୍ବା ତାଙ୍କ ଆଡ଼କୁ ଦେଖନ୍ତୁ ନାହିଁ। ମୋସନ୍ ସିକନେସ୍ ଏଡ଼ାଇବା ପାଇଁ ଔଷଧ ମଧ୍ୟ ରହିଛି, ତାହା ଡାକ୍ତରଙ୍କ ପରାମର୍ଶରେ ନେଇପାରିବେ। ଗୀତ ଶୁଣନ୍ତୁ କିମ୍ବା ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଗାଡ଼ିରେ ଯାତ୍ରା କରିବା ସମୟରେ ଭାବି ହୁଅନ୍ତୁ ନାହିଁ ଯେ ମୋର ମୋସନ୍ ସିକନେସ୍ ଅଛି, ମୋତେ ଏବେ ବାନ୍ତି ଲାଗିବ। ଏପରି ଭାବିବା ଦ୍ୱାରା ଆପଣଙ୍କର ବାନ୍ତି ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।